ବର୍ତ୍ତମାନର ବଡ଼ ଖବର 9 ତାରିଖରେ ଓଡ଼ିଶାରେ ହେବ ବାତ୍ୟା। କାହିଁକିନା ଆଜିଠୁ ଓଡ଼ିଶାର ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସନ୍ଧ୍ୟା 9 ତାରିଖ ପାଖାପାଖି ବାତ୍ୟା ସୃଷ୍ଟି ହୋଇପାରେ, କାହିଁକିନା ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆଜି ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି। ସେହିପରି ପୂର୍ବ ଆକଳନ ଅନୁସାରେ 6 ତାରିଖ ପାଖାପାଖି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଭଳି 7 ତାରିଖରେ ଏହା ଲଘୁଚାପର ରୂପ ନେବ। ସେହିପରି ଲଘୁଚାପଟି କ୍ରମଶଃ ଘନୀଭୂତ ହୋଇ 8 ତାରିଖରେ ଅବପାତର ରୂପ ନେବ, କାହିଁକିନା ଅବପାତର ରୂପ ନେଇ କ୍ରମଶଃ ଉତ୍ତର ଦିଗ ଆଡ଼କୁ ଗତି କରିବ। ସେହିପରି ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ, କାହିଁକିନା ବାତ୍ୟାର ଗତିପଥ ଓ ତୀବ୍ରତା ଏନେଇ ସ୍ପଷ୍ଟ ହୋଇନି। ସେହିପରି ବାତ୍ୟାଟି କୁଆଡ଼େ ଯିବ ଓ କେତେ ତୀବ୍ରତା ରହିବ ତା ଆକଳନ ହୋଇନାହିଁ ବୋଲି IMDDG ସୂଚନା ଦେଇଛନ୍ତି। ସେହିପରି 7 ତାରିଖରେ ଲଘୁଚାପର କ୍ଷେତ୍ରଟି ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟତା ଆସିବ, କାହିଁକିନା 7 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 7 ତାରିଖ ସୁଦ୍ଧା ଚାଲି ଆସିବାକୁ ପରାମର୍ଶ ଦିଆଯାଇଛି, କାହିଁକିନା ବର୍ତ୍ତମାନ ଓଡ଼ିଶା ପାଇଁ କିଛି ସତର୍କ ସୂଚନା ଜାରି ହୋଇନି, କାହିଁକିନା ଓଡ଼ିଶା ଉପକୂଳ ପାଇଁ ବର୍ଷା ପବନର ସତର୍କ ସୂଚନା ଜାରି ହୋଇଛି। ତେଣୁ ଲୋକମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେହିପରି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟ ଜାରି ହୋଇଛି, କାହିଁକିନା ଇଭାକୁଏସନ୍ ପ୍ଲାନ୍ ଜାରି ହୋଇଛି। ସେହିପରି ପ୍ରତି ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, କାହିଁକିନା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ସୂଚନା ଦେଇଛନ୍ତି।